ନମସ୍କାର। ପୁଣି ଥରେ ଆପଣମାନଙ୍କ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଏହି ରଥଯାତ୍ରା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପରେ ଆଧାରିତ ଏକ ସୁନ୍ଦର ଭଜନ ଆପଣଙ୍କ ପାଇଁ କିଛି ଗାଇବାକୁ ଯାଉଅଛି। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପତିତ ଜନଙ୍କୁ ଧରିବା ପାଇଁ ଉଡ଼ାଉଛ ପତାକା, ବାହୁ ଟେକି ତୁମେ ବସିଛ ବିପତ୍ତି କରୁଛି ଡାକ ମହାପ୍ରଭୁ ନାଶ ଗଲେ ତୁମ୍ଭେ ପରେ କି କରିବ କରୁଣା ଭଣ୍ଡାର ଦୁଃଖୀ ଗଲେ ନାଶ ଅଜୀବ କି ଯଶ ଅଛି ଚୌବର୍ଗରେ ମହାପ୍ରଭୁ ମୋର ନବଘନ ଯେ ବେଦିନ ଚାତକ ଜୀବନ ହରାଇବା ସମୁଦ୍ରେ ବରଷି ମୋର ଜଳ ରାଶି ଚାତକ ବନ୍ଧୁଟି ଭରାଇବା ଆଉ ଗଙ୍ଗା କୂଳେ ପରାଣ ଭିତରେ ତୃଷାରେ ଯେବେ ହାରିବ ପ୍ରାଣ ଦିନମଣି ଥିବ ଅନ୍ଧାର ହୋଇବ ଏକଥା ପ୍ରଭୁ ମନକୁ ଆଣ ସାମନ୍ତ ଯେ ଚତୁର୍ବର୍ଗାଧିକାରୀ ଲକ୍ଷ୍ମୀ ପରିଚାରୀ ଥିବେ ଭାଇ ହେମନ୍ତ ସାମନ୍ତ ଆଶା କରି ନୃତ୍ୟ କ୍ଷମା ବୁଦ୍ଧିବ ଦୁଃଖ ପାଇ ସୁଦର୍ଶନ ନାମେ ଚକ୍ରବାହି ଥିବ ଟେକି ବାହୁରେ ଦକ୍ଷିଣ କରେ କହେ ନିତ୍ୟାନନ୍ଦ ଅପରାଧୀ ମନ୍ଦ ପ୍ରବର ଶରଣ ତାଙ୍କ ଠାରେ କହେ ନିତ୍ୟାନନ୍ଦ